ଘନ କୁହୁଡ଼ିର ଆସ୍ତରଣ ଭିତରେ ଅଦୃଶ୍ୟ ଶ୍ରୀମନ୍ଦିର। ପାହାନ୍ତି ଆକାଶ ତଳେ କଳା ଶ୍ରୀମୁଖକୁ ଅନିଶା କରି ରହିଛନ୍ତି ସମଗ୍ର ଜଗତ। ମନୁଷ୍ୟ ହେଉ କି ପଶୁ, ଛନ୍ଦା ଚରଣରେ ବନ୍ଧା ସାରା ଜଗତ। ଭିତର ଛୁ ଭିତରକୁ ଗଲେଣି, ମୁଦ ଫିଟିବ, ମଙ୍ଗଳ ଆଳତି ବଢ଼ିବ, ଜଗତ କୃତାର୍ଥ ହେବ। ପ୍ରଭୁ, ଆମେ କିନ୍ତୁ ଏଇଠି ଥିବୁ, ତୁମକୁ ଦେଖିବୁ ତୁମ ଭକ୍ତଙ୍କ ଆଖିରେ। ଓଡ଼ିଆ ଜାତିର ସବୁଠାରୁ ସୁନ୍ଦରତମ ସ୍ଥାନ ଇଏ ପୁଣ୍ୟ ସିଂହଦ୍ୱାର। ଏଠି ମନୁଷ୍ୟ ହେଉ କି ପଶୁ, ସମସ୍ତେ ଯେମିତି କଳା ଶ୍ରୀମୁଖର ସାନ୍ନିଧ୍ୟ ପାଇଁ ଅପେକ୍ଷାରତ। ଚଳଚଞ୍ଚଳ ସକାଳର ପ୍ରଥମ ଦୃଶ୍ୟ, ଅରୁଣ ସ୍ତମ୍ଭ ଉପରେ ଅରୁଣଙ୍କୁ ଲାଗି ବସିଛି ପାରାପକ୍ଷୀଟିଏ। ଗୁମୁରି ହେଉଛି, ସତେ ଯେମିତି କାଳିଆ ଠାକୁରଙ୍କ ନାମ ଜପୁଛି। ଅରୁଣଙ୍କୁ କହୁଛି, ତୁମ ଭଳି ମୁଁ ବି ପ୍ରତୀକ୍ଷା କରିଛି, ଆସ ମିଳିମିଶି ନାମ ଜପିବା, ଦିନ ତାଙ୍କ ନାମରୁ ଆରମ୍ଭ କରିବା। ଉପରୁ ନଜର ଖସିଲା ଟିକେ ତଳକୁ, ସେହି ଅରୁଣ ସ୍ତମ୍ଭର ମଝି ଭାଗରେ ବସିଛି ବିଲେଇଟିଏ। କ୍ୟାମେରା ପାଖକୁ ନେଲେ ହଲଚଲ ହେବାର ନାହିଁ, ନିଶ ହଲାଉଛି, ଚକା ପାରି ବସୁଛି, ମନେ ମନେ ହସୁଛି, କହୁଛି, ମୁଁ ବଡ଼ଦାଣ୍ଡର ମାର୍ଜାର, ମାର୍ଜିତ ମୋର ଆଚାର, ମୋର ବ୍ୟବହାର, ମୁଁ ଧ୍ୟାନସ୍ଥ, ମୁଁ ପ୍ରକୃତିସ୍ଥ। ଯୋଗୀଟିଏ ଭଳି କଳା ଠାକୁରଙ୍କ ସାନ୍ନିଧ୍ୟ ଆଗ୍ରହଣ କରିବାକୁ ମୁଁ ଏଠି ଅପେକ୍ଷାରତ। ଆମ ଦୃଷ୍ଟି ଉପରୁ ତଳକୁ ଖସିଲା ବେଳକୁ ଅରୁଣ ସ୍ତମ୍ଭ ଚକଡ଼ାରେ ଅଟକିଗଲା ନଜର। ଶ୍ୱାନଟିଏ କହିପାରନ୍ତି ସମାଜର ଇତର ପ୍ରାଣୀ, ଇଏ କୁକୁରଟିଏ, ତାକୁ ବଡ଼ ଦେଉଳ ମନା, କିନ୍ତୁ ତାକୁ ବି ସାହା କାଳିଆର ପତିତ ପାବନ ବାନା। ସେଠି ଏକୁଟିଆ ବସିଛି ସିଂହଦ୍ୱାର ଚକଡ଼ାରେ, ମଥାକୁ ନତ କରୁଛି ବାରମ୍ବାର, ସତେ ଯେମିତି ନିଜ ପତିତ ପଣିଆକୁ ଫୁଲଟିଏ କରି ଅଜାଡ଼ି ଦେଉଛି ମହାପ୍ରଭୁଙ୍କ ପାଦ ତଳେ। ପତିତ ହେଲେ ବି ଏ ଦାଣ୍ଡରେ ତାର ପତିଆରା ରହିଛି, ଯେତେ ହେଲେ କାଳିଆ ସାଆନ୍ତେ ଏଠି ତାକୁ ପତିତ ପାବନ ହେଇ ଚାହିଁଛି। ସିନ୍ଦୁରା ଫିଟିଛି ଦେବତାଙ୍କ ଦୁଆରେ, ଆଜି ମଣିଷଙ୍କ ଭିଡ଼ ବି ବଢ଼ିଛି। ଦୃଷ୍ଟି ଅଟକୁଛି ସିଂହଦ୍ୱାର ବ୍ୟାରିକେଡ୍ ଉପରେ, ଲୁହାର ବ୍ୟାରିକେଡ୍ ଲୁହରେ ଓଦା ହେଲାଣି, ଛଳ ଛଳ ଆଖିରେ ଭକ୍ତଟିଏ ହସିଲାଣି। ତୁମେ ଦୁଃଖ ଓଜାଡ଼ିଥିଲ ପ୍ରଭୁ, ନିଅ ତୁମ ଦୁଆରେ ଲୁହ ଓଜାଡ଼ି ମୁଁ ଋଣ ଶୁଝୁଛି, ଏଠି ଆଖି ଓଦା କରି ଭକ୍ତଟିଏ ତୁମ ସାନ୍ନିଧ୍ୟକୁ ଅନିଶା କରିଛି। ଏ ଦୃଶ୍ୟ କେବଳ ଭକ୍ତି, ଭକ୍ତ ଆଉ ପ୍ରେମର କଥା କହୁଛି। ଅଧା ନୀଳ ଅନ୍ଧାରୁ ଆକାଶ, ଆଉ କୁହୁଡ଼ି ଭିତରେ ଲୁଚିଛି ନୀଳଚକ୍ର, ସତେ ଯେମିତି କାଳିଆ ସାଆନ୍ତେ ଭକ୍ତର ଆଖିରେ ଲୁଚକାଳି ଖେଳୁଛନ୍ତି। ଏଠି ମଣିଷ ହେଉ କି ପଶୁ, ସବୁ ତାର ଛନ୍ଦା ଚରଣରେ ବନ୍ଧା ପଡ଼ିଛନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।